କାନ୍ଦୁଛି ଗାଁ, ଝୁରୁଛନ୍ତି ଆବାଳ ବୃଦ୍ଧ ବନେତା, ଛଳ ଛଳ ଆଖିରେ ବୀର ପୁଅକୁ ବିଦାୟ ଦେଉଛନ୍ତି ସମସ୍ତେ। ଗୋଟେ ପଟେ ଶହୀଦ ଯବାନ ପ୍ରତାପ ରଞ୍ଜନ ପରିଡ଼ା ଅମର ରହେ, ବନ୍ଦେ ମାତରମ ନାରାରେ କମ୍ପୁଛି ଅଞ୍ଚଳ, ଆଉ ଅନ୍ୟପଟେ ଧୈର୍ଯ୍ୟହରା ବନ୍ଧୁ ବାନ୍ଧବ ଓ ପରିବାର ଲୋକେ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ତୁହାକୁ ତୁହା ଚେତାବୁଡ଼ି ଯାଉଛନ୍ତି ସ୍ତ୍ରୀ, ଆଉ ଏପଟେ ନିଜ ଭେଣ୍ଡିଆ ପୁଅକୁ ହରାଇ ମା ମାଉସୀଙ୍କ ଛାତି ଫାଟି ପଡ଼ୁଛି। ବାହୁନି ବାହୁନି ଅସମ୍ଭାଳ ହୋଇ ପଡ଼ୁଛନ୍ତି ବନ୍ଧୁ ପରିଜନ। ଧୈର୍ଯ୍ୟର ସହିତ ତ ରହିବାକୁ ପଡ଼ିବ। ମୁଁ ପୁରା ପ୍ରଥମରେ କହିଥିଲି ଯେ ସକାଳେ ଆମେ ଗୋଟେ ଦୃଷ୍ଟିରୁ ମୁଁ ଖୁସି, ଆଉ ଗୋଟେ ଦୃଷ୍ଟିରୁ ଦୁଃଖୀ। ଦୁଃଖୀ ଯାହାକି ମୋର ଭାଇ ମୋତେ ଛାଡ଼ିକି ପଳେଇଲା, ସୁଖୀ ଯାହାକି ମୋର ଦେଶର ଯବାନ, ଯାହାକି ଆଜି ଯେଇ ମଲଗାଁ ମାଟିରେ ବୀର ଯବାନ ଜନ୍ମ ହୋଇଥିଲା, ସେ ବୀର ଆଜି ମାନେ ପୁରା ପରିଚୟ ଦେଇଥିଲା ଯେ ଏ ମାଟିରେ ବୀର କିଏ ଗୋଟେ ଜନ୍ମ ହେଉଛି। ଏବେ ବି ଜନ୍ମ ହେଉଛନ୍ତି, ଏବେ ବି ବୀର ଏ ମାଟିରେ ଜନ୍ମ ହେଉଛନ୍ତି ଆଉ ଅଛନ୍ତି। ପ୍ରତାପ ଏପରି ଏକ ଯୁବ ସୁଲଭର ବ୍ୟକ୍ତିତ୍ୱ ଥିଲେ, ସେ ଯେତେବେଳେ ଗ୍ରାମକୁ ଆସନ୍ତି ଏ ଅଞ୍ଚଳର ତାଙ୍କ ସାଙ୍ଗସାଥି ସମାସାମୟିକ ବ୍ୟକ୍ତିମାନଙ୍କ ସହିତ ଖୁସି ମିଞ୍ଜାସରେ ମିଶନ୍ତି, ମେଳାପର ପିଲା ଏବଂ ସବୁବେଳେ ଭୋଜି ଭାତ କରନ୍ତି ତାଙ୍କ ତରଫରୁ ସେ ସାଙ୍ଗସାଥିମାନଙ୍କ ସହିତ। ଜୀବନ ଯୁଦ୍ଧରେ ହାରି ପଞ୍ଚଭୂତରେ ଲୀନ ହୋଇଛନ୍ତି ଗୋପ ବ୍ଲକର ଓଡ଼ିଆ ଶହୀଦ ପ୍ରତାପ ପରିଡ଼ା। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ପ୍ରାଣ ହରାଇଥିଲେ ପ୍ରତାପ। ରବିବାର ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିଥିଲା। ଆଜି ସକାଳୁ ଖୋର୍ଦ୍ଧାସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ଓ ପରେ ଏକ ବିରାଟ ପଟୁଆରରେ ପ୍ରଥମେ ପିପିଲି ଗୋପ ବ୍ଲକ ପରିକ୍ରମା କରି ଶେଷରେ ତାଙ୍କ ମଲ୍ଲଗ୍ରାମସ୍ଥିତ ବାସଭବନକୁ ନିଆଯାଇଥିଲା। ରାସ୍ତାରେ ହଜାର ଶୁଭେଚ୍ଛୁ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରତାପଙ୍କ ବାସଭବନରେ ମଧ୍ୟ ଶେଷ ଦର୍ଶନ ପାଇଁ ଭିଡ଼ ଜମିଥିଲା। ଅପରାହ୍ନରେ ଶୋକାକୁଳ ପରିବେଶରେ ପ୍ରତାପଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦୀର୍ଘ ଦୁଇ ଦଶନ୍ଧି ଧରି ଗୋପ ଅଞ୍ଚଳରେ ଆଜିକାଲି ଗୋପ ଅଞ୍ଚଳରେ ଶହୀଦ ହୋଇଛନ୍ତି, କିନ୍ତୁ ଆଜିକାଲିର ଯୁବପିଢ଼ି ପାଇଁ ଇଏ ନୂଆ ଶହୀଦ। ଦୁଇ ଦଶନ୍ଧି ଭିତରେ ପ୍ରତାପ ଜଣେ ଆମ ଅଞ୍ଚଳ ପାଇଁ ନୂଆ ଶହୀଦ, ଆଉ ଇଏ ଶହୀଦ ହୋଇନାହାନ୍ତି ଅନେକ ଯୁବକଙ୍କ ପାଇଁ ପ୍ରେରଣା ଦେଇଛନ୍ତି ଯେ ଦେଶ ମାତୃକାର ସେବା ପାଇଁକା, ଏବଂ ସେଥିପାଇଁ ଆଜିର ଏଇ ଶୂନ୍ୟସ୍ଥାନ ପାଇଁ ହଜାର ହଜାର ଯୁବକ ଏକାଠି ହୋଇଛନ୍ତି ଗୋପ ମାଟିରୁ। ଶହୀଦ ହୋଇଯାଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ଅମର ହୋଇଯାଇଛନ୍ତି ପ୍ରତାପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।